phone. ଭିୟୁଜ୍ ପାଇଁ ଆମେ ଏତେ ତଳକୁ ଭାଇ ଜମା ଯାଇପାରିବୁନି, ଖୋଲା କଥା। ତାପରେ ଯୋଉ ବୋଉ ବକ୍ସି ବଜାରରୁ ବାଡ଼େଇ ବାଡ଼େଇ ମଣିଷ ଯୋଗୁ ଜାଣିଲା। ହ୍ୟାଲୋ ଭାଇମାନେ ଓ ତାଙ୍କ ବୁଢ଼ୀ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲ ରହ। ତ ଆଜି ହେଲା ରବିବାର, ଆଉ ଆପଣ ଜାଣିଥିବେ କଟକ ଭୁବନେଶ୍ୱର ଏପଟେ ଇଲାକାରେ ସବୁଆଡ଼େ ବର୍ଷା, ମାନେ ପୁରା ରାତିରେ ଅଲଗା ପ୍ରକାର ବର୍ଷା ହେଇଛି ହେଲା, ମାନେ ଅଲଗା ପୁରା ନେକ୍ସଟ ଲେବୁଲ ଭଳିଆ ବର୍ଷା ହେଇଛି। ମାନେ ରାତି ଅଧାରେ ଘଡ଼ ଘଡ଼ି ବିଜୁଳି ଏଡ଼ିଜର ମାଇଲା, ମୁଁ ବାହାରେ ଦେଖିଲାରୁ ପୁରା ଜୋର ବର୍ଷା ହେଉଛି। ତ ଏସି ଫେସି ବନ୍ଦ କରି ଝରକା ମେଲି ଶୋଇଲୁ, ବଢ଼ିଆ ମସ୍ତ ଥଣ୍ଡା ବି ଲାଗିଲା। ତ ଯେହେତୁ ବର୍ଷା ଜୋର ହେଉଛି, ସେଥିପାଇଁ ଆଜି ଆମର କାମଦାମ କରିବା ପାଇଁ ମାନେ କେହି ବି ମୂଲିଆ ମିଶି ସବୁ ମନା କଲେ, କାରଣ ଯେଉଁ ବର୍ଷା ହେଉଛି ଆଉ ପୋଲସ୍ତରା କରିବେ ସେ ଛାଡ଼ିଯିବ, ପୁଣି ଅସୁବିଧା ହେଇଯିବ। ତେଣୁ କାମ ଆଜି ଟୋଟାଲ ଆଜି ସବୁ କାମ ବନ୍ଦ ହେଲା, ଆଜି ଟୋଟାଲ ଆଜି କିଛି କାମ ନାହିଁ ଘର ଭିତରେ, ଯେଉଁ ଘର କାମ କିଛି ବି କାମ ନାହିଁ। ତ ବର୍ତ୍ତମାନ ମୁଁ ଯାଉଛି ଘରେ, କ'ଣ କ୍ଷୀର ଫିର ନାହିଁ, ବିସ୍କୁଟ ଫିସ୍କୁଟ ନାହିଁ, ନର୍ମାଲ ଆଜି ଡେଲି ଏସେନ୍ସିଆଲ ସେଇଟା ଏବେ ଯାଉଛି ଆଣିବି। ଏମିତିଆ ପାଗ ଯଦି ସବୁବେଳେ ରହନ୍ତା ନା, ମାନେ ମଣିଷଟା ପୁରା ଏନର୍ଜେଟିକ୍ ଫିଲ୍ କରନ୍ତା। ଖରା ନାହିଁ, ଗରମ ନାହିଁ, ପୁରା ମୌସମ ପୁରା ଥଣ୍ଡା ମୌସମ, ବଢ଼ିଆ ଲାଗୁଛି। ଓକେ, ତ ବର୍ତ୍ତମାନ ଆମର ଏତିକି ଜିନିଷପତ୍ର ପଳେଇ ଆସିଲା, ଯିବା ଭାରି ଘରକୁ ନା କ'ଣ ଅଙ୍କଲ? ଆଉ ହଁ, ବର୍ଷାରେ କିଛି ଓଦା ଓଦା ହେଇଯାଇନି ତ? ତମ ଆଡ଼େ ବର୍ଷା ହେଇଥିଲା ନା ନାହିଁ? ମୋତେ ଦେଖିଲେ ମାସ୍କଟା କେମିତି ଟେକି ଦିଅ କ'ଣ ପାଇଁ? ହେ ଦେଖୁନୁ ପୁଣି ଟେକିଦେଲେ ନା କ'ଣ? ମୋତେ ଦେଖିଲେ ମାସ୍କ କ'ଣ ପାଇଁ ଟେକି ଦିଅ? ଆରେ ତ ଭଲ ନା, ତମକୁ କେତେ ଲୋକ ଦେଖୁଛନ୍ତି, ଖୁସି ହେଉଛନ୍ତି। ଆଉ ଜିଲ୍ଲା ତ ବର୍ତ୍ତମାନ ଜିନିଷପତ୍ର କିଣା ସରିଗଲା, ଏବେ ସେଟା ଘର ଯିବା। ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେଉଛି ସିମେଇ, ଏଇଟା ସିମେଇଲା ଆକ୍ଚୁଆଲି ଆଜିର ନୁହେଁ, ସୁମି କାଲି ରାତିରେ କରିଥିଲା ତ ବଳିଯାଇଥିଲା, ମୁଁ କହିଲି ନଷ୍ଟ କ'ଣ କରିବା, ଖାଇଦେବା ଆଉ। ତ ସିମେଇ ଆମର ଆକ୍ଚୁଆଲ ବ୍ରେକଫାଷ୍ଟ ହେଲା, ବ୍ରେକଫାଷ୍ଟ ହେଉଛି ଖାଲି ବ୍ରେଡ୍ ଭଜା, ଏଇ ତ ନା କ'ଣ ଅଛି? ଖାଲି ବ୍ରେଡ୍ ଭଜା ନା କ'ଣ ଅଛି? ଆଚ୍ଛା ଚଳିବ, ଖାଲି ବ୍ରେଡ୍ ଭଜା ଖାଇଦେବା ନା? ଅଣ୍ଡା ନାହିଁ, ପ୍ଲେନ୍ କରିଦେଇଥାଉ ହେଲା, ନହେଲେ ଅଣ୍ଡା ଅଣ୍ଡା ଭାଜି ପକେଇ ଦିଅ, ଯଦି ଭଲ ବ୍ରେଡ୍ ଓମଲେଟ୍ ହଁ ଦେଇଦିଅ, ହଁ ଦେଇ ଚଳିବ, ଭଲ ଲାଗିବ, ଦିଲ୍ଲୀ ଷ୍ଟାଇଲ ବ୍ରେଡ୍ ଓମଲେଟ୍। ତ ଏଇଟା ହେଲା ଆମର ଫାଇନାଲ ବ୍ରେକଫାଷ୍ଟ, ଅଣ୍ଡା ଭଜା ମାନେ ଅଣ୍ଡା ବ୍ରେଡ୍ ଆଉ। କ'ଣ କରୁଛ? ଏଇଟା କ'ଣ, ଏଇଟା କ'ଣ ଥିଲା ମୋତେ ଟିକେ କହିଲ? ହଁ, ଏ ଆଙ୍ଗୁଠି ଦେଖେଇଦେଲ, ଏଇଟା କ'ଣ ମାନେ ଥିଲା ମୁଁ ବୁଝିପାରିଲି। ଟିକେ ମୋବାଇଲ ଟିକେ ବନ୍ଦ କରିବ, ଟିକେ ମୋବାଇଲ ବନ୍ଦ କରିବ। ଆଚ୍ଛା ରୋଷେଇବାସ କ'ଣ ରେଡ଼ି କିଛି ଅଛି ନା? ଆଚ୍ଛା ଭୋକିଲେ ରଖିବ, ଆଚ୍ଛା ହଉ ଠିକ ଅଛି ରଖ। ଏଇଟା କାହା ଡ୍ରେସ୍ କରୁଛ? ଏଇଟା ସେ ମେଳାରୁ କିଣିଥିଲ ନା? ନା ନା, ଏଇଟା କିଣିଥିଲ ନା? ଏଇଟା ସରି, ହଁ କପଡ଼ା କିଣିଥିଲ, ତାକୁ ଡ୍ରେସ୍ କରୁଛ ନାଇଁ? ତ ଏଇ ଯେଉଁ ପେଣ୍ଟିଂଟା ଦେଖିପାରୁଥିବେ, ଯେଉଁ ସ୍କେଚଟା ଆମର ଜଣେ ଛୋଟ କୁନି ସବସ୍କ୍ରାଇବର ଭଉଣୀ ସିଏ ବନେଇଥିଲେ, ତାକୁ ସେଥିରେ ଟେବୁଲ ତଳେ ଅଛି ଆଉ ସବୁବେଳେ ଇସ୍କି। ଏତେ ପ୍ରେରମ ଏତେ ପ୍ରେରମ ମୁଁ କେଉଁଠି ଥୋଇବି, ମୁଁ କିଛି ବୁଝିପାରୁନି। ଲକର ସେଠି ରଖନ୍ତି, ସୁଧ ମିଳନ୍ତା? ସୁଧ ତ ମିଳୁନି, ସୁଧ ମିଳିବନି। ଆଚ୍ଛା ନାଇଁ, ଘରେ ରହିଲେ ବି ସେଫ୍ ରହିଯିବ, କିଛି ଅସୁବିଧା ନାହିଁ, ଘରେ ରହିଲେ ବି ସେଫ୍ ରହିଯିବ, କିଛି ଅସୁବିଧା ନାହିଁ। ଶୁଣ, ଅନା ଅନା, ସିଲେଇ କରୁଛ, କାଲି କଥା କହିଥିଲି ତମକୁ, ଏ ଯେଉଁ ତାରଟା ଝୁଲି ହେଇଯାଉଛି ସେ ପ୍ଲଗ୍ରେ ଲାଗିଛି, ତ ମୁଥୁ ସବୁ ଜିନିଷ ଯେଉଁ କାମୁଡ଼ୁଛି, ଯଦି ତାରୁ କାମୁଡ଼ିଥିଲା ପୁଣି ଅସୁବିଧା ହେଇଯିବ। ହଁ ଝିଅ ବାଗି ବୁଗି କର, ଏଇଟା କ'ଣ ଏ ଯେଉଁ କଟା ମଟା କଟ ପିସ ପଡ଼ିଛି, କ'ଣ କାମରେ ଆସିବ ନା କାମରେ ଆସିବନି? ଆସିବ। ଆଚ୍ଛା ତ ଏତର କରୁଛି, ତ ମଝିରେ ମୁଁ ଯେଉଁ ଦେଖେଇଥିଲି ଗାଡ଼ିରେ ଚେନ୍ରେ ବର୍ଷା ଦିନେ ଯେଉଁ ଲଗେଇବ ତେଲ, ଏଇଟା ହେଉଛି ସେଇ ଅଏଲ୍ଟା, ମୁଁ ଯେଉଁଟା ମୁଁ ଏଇ ବ୍ରାଣ୍ଡର ୟୁଜ୍ କରେ, ଏଇଟା ହେଉଛି ଭାରତ ଲ୍ୟୁବ୍ର EP90 ଗିଅର ଅଏଲ୍। ଅଲଗା ବ୍ରାଣ୍ଡର ବି ଅଛି, ବ୍ରାଣ୍ଡେଡ଼ ବି କିଣିଲେ ଚଳିବ, ଗ୍ରେଡ଼୍ଟା ଏଇଆ ହେବା ଦରକାର ଆଉ EP90। ତ ମୋର ମନେ ନଥିଲା, ବହୁତ ଜଣ କମେଣ୍ଟ କରିଥିଲେ ଭାଇ ତମେ ଯେଉଁଟା ୟୁଜ୍ କର ସେ ବୋତଲ ଦେଖ, ତ ଦେଖେଇଦେଲି, ଏବେ ହଠାତ୍ ମନେ ପଡ଼ିଲା ଏଇଠି ଥୁଆ ହେଇଥିଲା ତ ଦେଖେଇଦେଲି ଆଉ। ତାପରେ ତ ରବର ବାହାର କଥା, ରବର ସାର ଖେଳେ ସେ ରବର ଦେଖିନି ଯାଏ, ହଁ ଦେଖିଲା
ଭାବିଛି ଏମିତି କ'ଣ ହେଉଛି ସେ ରବର ବ୍ୟାଣ୍ଡ ସାଙ୍ଗରେ ସୁମି କ'ଣ ବାସ୍କେଟ୍ ବଲ୍ ସେ ଭଲିବଲ୍ ଖେଳି ସାରିଲାଣି ତା ସାଙ୍ଗରେ ଲାଗିଯାଇଛି ଓକେ ତ ବର୍ତ୍ତମାନ ଇଭିନିଂ ଟାଇମ୍ ବୟ ଏଠି ଖାଉଛି କ'ଣ ଚା ବ୍ରେଡ୍ ଆଉ ସୁମିତି ପପକର୍ନ ଆଣିଛି ତାର ଟିକେ ମୋର ଟିକେ ଆଉ ମୋତୋ ସେଟା ତୋ ଘର ଶୀତ ଦିନେ ଜମା ନୂଆ ଘର କିଣିଦେବିନି ଦୁନିଆର ପ୍ରଥମ ମଣିଷ ଯିଏ ନିଜ ଘରୁ କାମୁଡ଼ିକି ଖଣ୍ଡିଆ କରୁ ଦେଖୁନ ଏଇ ମୁଁ ତ କିଣିଦେବିନି ଆଉ ତାପରେ ତଳେ ସବୁ ଯେତେବେଳେ ଶୀତ ଦିନେ ଦେଖିବୁ ସାଇଜ୍ ହେଇଯିବୁ ହଁ ଏଚି ଆମେ ମୁଥୁକୁ ଯାଡ଼ୁ ଆଣିନଥିଲୁ ମୁଁ ତାଙ୍କୁ ଫୋନ୍ କରି ମାନେ ମୁଁ ତାଙ୍କୁ ସେ ଯେବେ ଆଣିଥିଲି ମୁଁ ତାଙ୍କୁ ଗୋଟେ କଣ୍ଡିସନ୍ କରିଥିଲି ଯେ ଇନକେସ୍ ଯଦି ଆଇ ରାଜି ନହେଲା ତାକୁ ଫେରେଇ ଦେବା ପାଇଁ ସିଏ ମୋତେ ଆଜି ଫୋନ୍ କରି କହୁଛନ୍ତି ଆଉ ମୁଥୁକୁ ଫେରେଇବ 2000 ଟଙ୍କା ଏକ୍ସଟ୍ରା ଯଦି ମିଳିବ ଫେରେଇଦେବା ମୁଥୁକୁ 2000 ଟଙ୍କା ଏକ୍ସଟ୍ରା ମିଳିବ କ'ଣ କ'ଣ ହାର୍ଟଲେସ୍ ଲୋକ ତୁ କହୁନୁ ତୁ ତୋ କଥା କହ ନା ଫେରିବାର ଇଚ୍ଛା ହେଉଛି ମୁଁ କାହିଁ ତୋର ଆଇ ଜଷ୍ଟ ୱାଣ୍ଟ ଟୁ ହିୟର୍ ୟୋର୍ ରିଆକ୍ସନ୍ ନଥିଙ୍ଗ ଏଲ୍ସ କ'ଣ ହଉ ଦେଖୁଛୁ କ'ଣ ହଉ ଦେଖୁଛି ତ ବର୍ତ୍ତମାନ ଗୁପଚୁପ ଆସିଥିଲା ସେ ମସଲା ତାକୁ ସୁମିକୁ ରାଗ ଲାଗିଲାନି ସେ ତା ଦେହରେ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗୁଣ୍ଡଟା କ'ଣ ପକେଇଛ ଆମଚୁର ଦେଖ କେତିକି କ'ଣ ମସଲା ପକେଇ ଏକ୍ସଟ୍ରା ଆଉ ଟିକେ ରାଗ କରି ଖାଇଲାଣି ଖାଉ ତା ସୁମି ଅବସ୍ଥା ଖରାପ ହେଇଯିବ କାଲି ସକାଳକୁ ତମେ ଆସ ଆସ ତୁମରେ ହିଁ ଇନ୍ତେଜାର ଥିଡ଼େ ଚକୁଟି ଭଲ ନହେଲେ ବାଗ ଲାଗିବନି ଗୋଟେ ଗୋଟେ ଆଡ଼ୁ ରହିଲେ ଓକେ ତ ବର୍ତ୍ତମାନ ଆମର ଗୁପଚୁପ ରେଡ଼ି ଖାଇବା ଏବେ ଏବେ ଲଙ୍କା ଗୁଣ୍ଡ ଫୁଣା ପଡ଼ିଲା ବଢ଼ିଆ ହେଲେ ମସ୍ତ ରାଗ ଲାଗିଲା ତ ଗୁପଚୁପ ଖାଇଲା ବେଳେ ଆମ ମୋ ବୋଉର ଗୋଟେ ସବୁଦିନ ବେଳେ ଗୋଟାଏ ଷ୍ଟୋରି ମନେ ପଡ଼େ ବୋଉ ସେ ଷ୍ଟୋରିଟା କ'ଣ ଟିକେ କହିଦେଲ ଅମା ଜାଗର ଦିନ ଗୁପଚୁପ ଖାଇବା ନେଇଥିଲି ସେ ପୁରା ହଲେଇଥିଲା ସେ ଗୁପଚୁପ ବୋଲେ ସବୁ ପଡ଼ିଯାଇଥାନ୍ତା ତଥା ପଡ଼ିଯାଇଥିଲା ବି ପଡ଼ିଯାଇଥିଲା ଗୁପଚୁପ ବୋଉ ଆମକୁ ନେଇଥିଲା ଅମୃତସର ମନ୍ଦିରରେ ଆମର ବକ୍ସିଆ ଯେଉଁ ଅଛି ଫାୟାର ଷ୍ଟେସନ୍ ପାଖରେ ସେଠି ଜାଗର ଥିଲା କହିଲା ଚାଲ ବୁଲି ବାଲି ସେଠି ଗୁପଚୁପ ଖାଇଯିବା ମୁଁ ତାକୁ କ'ଣ ଗୋଟେ ମାଗିଲି ମୋତେ ଦେଲାନି କେଦାର ଠେଲା ଗାଡ଼ି ଦୋହଲେଇଦେଲି ପୁରା ତାପରେ ଯେଉଁ ବୋଉ ବକ୍ସି ବଜାରରୁ ବାଡ଼େଇ ବାଡ଼େଇ ମଣିଷ ଚକୁ ଜାଣିଲା ଆଉ ସେତେବେଳେ ସେ ପଇସା ବି କ'ଣ କମ୍ କମ୍ ଥିଲା ନା କ'ଣ ସେତେବେଳେ ତ ଯାହା ବି ସେଇ ରେଟ୍ ଥିଲା ନା ନା ମୁଁ ଏତେ କେଉଁ ଦୁଷ୍ଟ ଥିଲି ମୁଁ ଭଲ ଘର ପିଲାଟା ଦୁଷ୍ଟ ଥିଲି ମିଛ କଥା ଲାଗିଲି କହୁଛୁ ଦେଲାନି କାଇଁ ମୋତେ ଶୁଖିଲା ମାଗିଲି ମୋତେ କାଇଁ ଦେଲାନି ଶୁଖିଲା ଯଦି ଦେଇଦେଇଥାନ୍ତି ମୁଁ ଜମା ଠେଲି ନଥାନ୍ତି ସେଇଟା ଆଉ ଦିନ କହିବ ଏଇଟା ଆଉ ଦିନ ଏବେ ଗୋଟେ ଦିନରେ ସାରିନି ଜମା ଷ୍ଟୋରି ରଖିତା ବୁଝିବେ ଝାଳ ଫାଳ ହେଲାଣି ଖାଆନି ଦିଦି ଦିଦି ଖାଆନି ଦିଦି ବୁଝି ତୋତେ ରାଗ ତୋ ରାଗ ଲାଗୁଛି ମୋର ଝାଳ ବାହାରିଲାଣି ବୁଝି ଖାଆନି କିନ୍ତୁ ଅନେଇ ଦେଇଛ ଦିଦି ତୁ ଖାଇପାରିବୁନି ତୁ ଖାଇପାରିବୁନି ଲାଗିବା ଦିଦାଠୁ ନେଇ ଆଇଲି ଭାଇ ତା ମୁଁ ତ ମୋ ଝାଳ ନେଲେ ଆଣ୍ଠି ହେଇଗଲାଣି ତଥାପି ଦେଖ ଆଇଦେ ହେଁ ବୋଉଲ ସେ ରାଗ ସୁସା ନା ବୋଉ ସେ ସୁସା ହେଲାଣି ତା ମୁହଁର ଝାଳ କହୁଛି ସୁମି ଦେଖ
କଣ କରିବି ଓକେ ତ ଆମ ଜଣେ କୁନି ସବସ୍କ୍ରାଇବର ଆସିଛନ୍ତି ହାଇ କରିଦିଅ ତମ ନାଁ କଣଟା ନାଁଟା ଖାଲି କହିଦିଅ ଆଚ୍ଛା ତ ଆମ କୁନି ସବସ୍କ୍ରାଇବର ସାଙ୍ଗରେ ଟିକେ କଥାବାର୍ତ୍ତା ହବ ତାପରେ ବ୍ଲଗ କଣ୍ଟିନ୍ୟୁ କରୁଛି ଆଉ ବୈଠକ ସ୍ଥଳୀକୁ ଜାଣିଛି ଲାଷ୍ଟ ଭିଡିଓରୁ ବି ବୈଠକ ସ୍ଥଳୀ ଆସିଥିଲା ଏଇ ଭିଡିଓରୁ ବୈଠକ ସ୍ଥଳୀ ଟିକେ ଏଣ୍ଟରଟେନମେଣ୍ଟ ଭଳିଆ ଆପଣ ଲାଗିଯିବ ଆଉ ତ ଆଜିର ଭିଡିଓ ଆପଣ ତ ଷ୍ଟାର୍ଟିଂ ଦେଖୁଛନ୍ତି ମାନେ ଆଜି ଦିନ ସାରା ମୁଁ କୁଆଡ଼େ ବି ଯାଇନି ଘର କାମ ବି ମାନେ ମଝି ଯେଉଁ ଏତେ କାମ ଚାଲିଥିଲା ଆଜି ଗୋଟେ ଦିନ ଛୁଟି ମିଳିଲା ପୁରା ଦିନ ହଁ ବର୍ଷା ତ ହେଉଥିଲା ଏଥିପାଇଁ କାମ ଆସିଲାନି କି ତାପରେ ମୁଁ ପୁରା ଆରାମସେ ପୁରା ଶୋଇଛି ଘରେ ହେଲା ମାନେ ଗୋଟେ ଉଠିବାକୁ ମାନେ ଏଇ ମଝିରେ ସେମିତି ରାତିରେ ଟାଇମ୍ ହେଉନି ରାତି ସାଢ଼େ ଗୋଟେ ଦୁଇଟା ହେଇଯାଉଛି ଏଡିଟିଂ ସାରୁ ଆଜି ମନ ଶାନ୍ତିରେ ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇଛି ଆଜି ଯେତେବେଳେ ସୁମି କହୁଛି ଯେତେବେଳେ ରିଚୁକୁ ଯେଉଁ କଥାରେ କହିଲେଣି ଯେ ମୁଥୁକୁ ଯେଉଁ ଇଏ କରିବା କଥା ଫେରାଇବା କଥା ଯେଉଁଠୁ ମୁଥୁକୁ ମୁଁ ଆଣିଛି ଯାହା ଯେଉଁ ଭାଇଙ୍କ ପାଖରୁ ତ ତାଙ୍କୁ ମୁଁ ଆଣିଲା ବେଳେ କହିଥିଲି ଯଦି ମୋ ବୋଉ ରାଜି ନ ହୁଏ ତ ଭାଇ ମୁଁ ଫେରାଇଦେବି ହେଲା ଆଉ ତାପରେ ତ ଯାହା ଚମତ୍କାର ହେଲା ଆପଣ ତ ବ୍ଲଗ୍ରେ ଦେଖୁଥିବେ ମୁଥୁକୁ ସମସ୍ତେ ଏତେ ଭଲ ପାଇଗଲି ଏତେ ମାନେ ଭଲ ପାଇଗଲି ମୁଥୁକୁ ତ ଆଜି ସେ ଭାଇ ଫୋନ୍ କରିଛନ୍ତି ଯେ ଆଉ ଭାଇ ନା ସେ ମୁଥୁକୁ ରଖିବ ନା ଫେରାଇଦେବ ମୁଁ କହିଲି ନାଇଁ ନାଇଁ ମୁଁ ତାକୁ ରଖିବି ହେଲା ତ ତା'ର ରିଆକ୍ସନ୍ଟା ମୁଁ ଜାଣିବା ପାଇଁ ମୁଁ ଖାଲି ସୁମି କହିଲି ସୁମି ଆଉ ସେ ଭାଇ ହେଲା ସେ ଭାଇ ଫୋନ୍ କରିଥିଲେ ଆଉ ସେ କହୁଛନ୍ତି ମୁଥୁ ଇଏରେ ଆଉ ମୁଁ ମୋ ଆଡ଼ୁ ମିଛରେ କହିଲି ସେ ଟଙ୍କା 2,000-4,000 ଏକ୍ସଟ୍ରା ଦେବେ ଧାନ ଚାଲ ମୁଥୁ ଚାଲ ଫେରାଇଦେବା 4,000 ମୁଁ ଅଧିକା ମିଳିବ ଆଉ କ'ଣ କହିଲ ତାପରେ ତମେ କ'ଣ କହିଲ କେଉଁଠି କ'ଣ କହିଲ ହେଲା ମାନେ ଅଲଗା ପ୍ରକାର ଭାଷାରେ ଶୋଧିଲା ମୋତେ ମୁଁ କହିଲି ମାନେ ମୁଁ ଖରାପ ଭାଷା ନାହିଁ ସିଏ ଏଇଟା କହିଲା ଏଇଟା ହେଲା ଏଇଟା କହିଲା ହେଲା ସେଇଟା କହିଲା ହେଲା ତ ତାପରେ ମୁଁ କାଲି ତ ଚିଡ଼ିଆ ପାଇଁ କହୁଥିଲି ଆଉ ମୁଁ ତୁ ଥୋଡ଼ି ନା ଆମେ ଫେରାଇବୁ ସେ ତ ଆମ ଘରର ପୁଅ ସରି ଆମ ଘର ପୁଅ ନାହିଁ ସେ କାଳେ ମୋ ପୁଅ ମୋର ସୁମିର ପୁଅ ହେଲା ଦେଖୁନୁ ଏବେ ବି କୋଳରେ ଶୋଇଛି ଟିକେ ଦେଖାଇଦିଅ ଟିକେ କୋଳରେ ସିଏ ରାତିରେ ଯେମିତି ଶୋଇ ଦେଖାଇଦେଉନ ଦେଖେଇ ଦେଉଛି ଦେଖୁଛ କେମିତି ଶୋଇଛି ହେଲା ହଉ ସିଏ ତାର ଶୋଇଥାଉ ସତରେ ମୁଁ ଜେଲସି ହଉଛି ହେଲା ମୋ ରାଗ ଦେବି ଦେଖି ମୁଁ ଯେତେବେଳେ ଗେଲ କରି ହାତ ନେବି ମତେ ଇଏ ଯେତେବେଳେ ଗେଲ କରିବ ସେ ଏମିତି ହବ ମୁଁ ତୁ ଭୁଲି ଯାଉଛୁ ତତେ ମୁଁ ଆଣିଛୁ ବୋଲି ତୋ ବୋପା ହେଲା ମୁଁ ଓକେ ତ ଆଜି ଗୋଟେ ଗୋଟେ ଟପିକ୍ ବିଷୟରେ କଥା ହେବା କ'ଣ ଆମର କିଛିଟା ଲାଷ୍ଟ ଭିଡ଼ିଓରେ ଯେଉଁ ଆମେ ଯେଉଁ ବୁଲିବାକୁ ଯାଇଥିଲୁ ସେ ଭିଡ଼ିଓ କିଛି ଜଣ କମେଣ୍ଟ କରିଥିଲେ ମାନେ ସେ ଭିଡ଼ିଓ ନାହିଁ ତା ପୂର୍ବରୁ କମେଣ୍ଟ କରିଥିଲେ ଯେ ଭାଇନା ଆପଣ ଭାଉଜଙ୍କୁ ଭଲ ପାଉନାହାନ୍ତି ମୁଁ ମନେ ମନେ କହିଲି ମୁଁ କହିଲି କେମିତି ଜାଣୁଛ ତମେ ମୁଁ ଭଲ ପାଉଛି ନା ନାହିଁ ତାପରେ ଲେଖିଛନ୍ତି ଯେ ଆପଣଙ୍କ ଭାଉଜଙ୍କୁ ବ୍ଲଗ୍ରେ ଗୋଲାପ ଫୁଲ ଦିଅନ୍ତୁ କିସ୍ କରନ୍ତୁ ହକ୍ କରନ୍ତୁ ମାନେ ଭଲ ପାଇବାର ଜେଷ୍ଟର ମାନେ ଖାଲି ହକ୍ କଲେ ଏଇଟା ଆମର ହବ ନହେଲେ ନାହିଁ ମାନେ କି ଟାଇପ୍ର ଅଜବ ଲୋକ ସବୁ ଅଛନ୍ତି ହଁ ତାପରେ ଲେଖିଛନ୍ତି ଯେ କିଛିଟା ଓଡ଼ିଆରେ ବ୍ଲଗର୍ ମାନେ ବି ଅଛନ୍ତି ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଇନଷ୍ଟାଗ୍ରାମ୍ ଚ୍ୟାନେଲ୍ ମାନେ ଇନଷ୍ଟାଗ୍ରାମ୍ରେ ପେଜ୍ ବି ଅଛି ସେମାନେ ଏଇ କିଛି ହରକତ କରୁଛନ୍ତି ସେ ତାଙ୍କ ନାଁ ବି ଲେଖିଛନ୍ତି ଯେ ଏଇ ବ୍ଲଗ୍ସ ମାନେ କରୁଛନ୍ତି ଆପଣ କାହିଁ କରୁନାହାନ୍ତି ଏବେ ପ୍ରାୟ କହୁଛନ୍ତି ତମ ବ୍ଲଗିଂ ଚ୍ୟାନେଲ୍ରେ ଆଉ ଏଣ୍ଟରଟେନମେଣ୍ଟ ନାହିଁ ଯେଉଁଟାକି ମାନେ ଏଣ୍ଟରଟେନମେଣ୍ଟ ମାନେ ତାକୁ ଯଦି ଏଣ୍ଟରଟେନମେଣ୍ଟ ମାନେ କୁହନ୍ତି ତାହେଲେ ତ ତାର ପ୍ଲାଟଫର୍ମ ଅଲଗା ଅଛି ଅଲ୍ଟ ପାଲା ଯଦି ଦେଖିଦିଅ ସେ ତାକୁ ତାଠୁ ଭଲ ତ ଏଣ୍ଟରଟେନମେଣ୍ଟ ତାହେଲେ ନଥିବ ମାନେ ମୁଁ ବୁଝିପାରୁନି ଲୋକଙ୍କୁ ଖାଲି ଏଇ ଟାଇପ୍ର ମସଲା ଟାଇପ୍ ଜିନିଷ ହେଲେ ଭଲ ହବ ନହେଲେ ନାହିଁ ଓଡ଼ିଆରେ ସିରିୟସଲି ଖରାପ କାହାକୁ କହୁନି କି ସେ ଏମିତି କାହିଁ କରୁଛି ଏମିତି ନାହିଁ ସମସ୍ତଙ୍କର ନିଜ ନିଜର ମାନେ ପଏଣ୍ଟ ଅଫ ଭ୍ୟୁ ଅଛି ଠିକ ଅଛି ମାନେ ଗୋଟେ ଏବେ ବି ଲିମିଟ୍ କ୍ରସ ହେଲା ଭାଇ ଆକ୍ଚୁଆଲି ମୁଁ ଦେଖିଲି ଯେଉଁମାନେ ସବୁ ନୂଆ ବାହା ହେଇଛନ୍ତି ନ୍ୟୁଲି ମ୍ୟାରେଡ୍ ମୁଁ ରିକ୍ୱେଷ୍ଟ କରି
କହୁଛି ପ୍ଲିଜ୍ ଦେହକୁ ଟାଣିବେନି, ଯୋଉମାନେ କରୁଛନ୍ତି ତାଙ୍କୁ ଆଇ ଥିଙ୍କ ଖରାପ ଖରାପ ତ ଲାଗିବନି, ଏଇଟା ଆକ୍ଚୁଆଲି ସତ କଥା, ଏଇଟା ଆକ୍ଚୁଆଲି ସତ କଥା ଦେଖିଥିବେ ମାନେ ଗୋଟେ ରୋମ ଗୋଟେ କଥା କହୁଛି ନା ନାଇଁ, ସେମାନେ ଯେତେବେଳେ ନୋଟିସ୍ କଲେ ଯେ ଏଇ ରିଲେଟେଡ୍ କଣ୍ଟେଣ୍ଟ ପକେଇଲେ, ଭିଡ଼ିଓ ପକେଇଲେ ଇନଷ୍ଟାଗ୍ରାମ ରିଲ୍ରେ ବି ଇଭିନ୍ ହଉ ନା କ'ଣ ପାଇଁ, ରିଲ୍ ହଉ କି ୟୁଟ୍ୟୁବ୍ ଭିଡ଼ିଓ ହଉ ଭିୟୁଜ୍ ବହୁତ ଭଲ ଯାଉଛି, ମାନେ ୱାନ୍ସ ସେମାନେ ଦେଖିଲେ ହଁ ଭିୟୁଜ୍ ତ ଆସୁଛି ପଇସା ତ ଆସୁଛି ଆମେ ଏଇ କଣ୍ଟେଣ୍ଟ ବାର ବାର ପକେଇବା, ଭାଇ ପର୍ସନାଲ୍ ଜିନିଷ ବୋଲି କିଛି ରଖ ଟିକେ, ମୁଁ ସବୁ ମାନେ ରୁହରେ ଭାଇ ମୁଁ କହୁଛି ହେଲା, ମାନେ ଗୋଟେ ପର୍ସନାଲ୍ ଜିନିଷ ତ କିଛି ରଖ, ମୁଁ ଦେଖୁଛି ବ୍ଲଗର ମାନେ ଓଡ଼ିଆରେ ହେଲା ମାନେ ବେଡ୍ରୁମ୍ର ଭିଡ଼ିଓ ବି ପକେଇ ଦେଉଛନ୍ତି, ବେଡ୍ରୁମ୍ରେ କ'ଣ ପ୍ରତି କଥାରେ ହାତଟାକୁ ଧରିକି ଏମିତି ଏମିତି ଏମିତି, ଆରେ ଇଏ କ'ଣ ହାତ କୁଣ୍ଡେଇ ହଉଛି ତମର, ଇଏ କ'ଣ ଏମିତି ଏମିତି ଭାଇ, ଇଏ ଟୋଟାଲି ହଲିଉଡ୍ କରିସାରିଲେଣି ହେଲା, ମାନେ ବ୍ଲଗିଂ ଆଗରୁ ଥିଲା ନ୍ୟୁଲି ମ୍ୟାରେଡ୍ ସେ ପକଉଛନ୍ତି କାରଣ ତାଙ୍କର ଭିୟୁଜ୍ ଯାଉଛି, ଭାଇ ଏ ଜିନିଷ ଆମ ଆମ ଦ୍ୱାରା ହବନି ଭାଇ, ଆମର ଭିୟୁଜ୍ ନ ଯାଉ, ନାଇଁ ଭାଇ ଶୁଣ ମୋର ଭିୟୁଜ୍ ନ ଯାଉ, ମୋର ଭିୟୁଜ୍ ଦରକାର ନାହିଁ, ଭିୟୁଜ୍ ନ ଯାଉ ପଇସା ନ ଆସୁ, ଭିୟୁଜ୍ ପାଇଁ ଆମେ ଏତେ ତଳକୁ ଭାଇ ଜମା ଯାଇପାରିବୁନି, ଖୋଲା କଥା ମାନେ ସବୁ ଜିନିଷ ଗୋଟେ ଲିମିଟ୍ ଥାଏ, ସେଲ୍ଫ ରେସ୍ପେକ୍ଟ କିଛି ରଖୁନାହିଁ ଦେବେ ବ୍ଲଗ ଖୋଲା କଥା କହୁଛି ହେଲା, ଏଇଟା ଗୋଟେ ତମେ ଯେତେ ଏତେ ଓପନ ହେଇକି ଏତେ ତମେ ଓପନ ମାଇଣ୍ଡେଡ ହେଇପାର, କିନ୍ତୁ ତା ମାନେ ନୁହଁ ଯେ ଆମେ ପୁରା ନିଜକୁ, ମୁଁ ଦେଖିବୁ କହୁଛି ମୁଁ ରିଲ୍ ଦେଖିଲି କିଛିଟା ଭାଇ ଭଉଣୀ ମାନଙ୍କର କହିଲି, ତମେ ତମକୁ ବଢିଆ ଚାନ୍ସ ଦଉଛି ତମେ ଏମାନଙ୍କୁ ରୋଷ୍ଟ କର, ମୁଁ ଖୁଲି ଛୁଟ ଦଉଛି ମୁଁ ଇଏ ଦେବି ଡାଇଲଗ ଦେବି, ସେଇଟା ରୋଷ୍ଟ ରୋଷ୍ଟ କଥା ନାହିଁ, ଏଇଟା ଦେଖ ସମସ୍ତଙ୍କ ୱେ ଠିକ ଅଛି, କିନ୍ତୁ ଯେତେବେଳେ ମାନେ କେବଳ ଭିୟୁଜ କେବଳ ଭିୟୁଜ ପାଇଁ ହଜବେଣ୍ଡ ୱାଇଫ ରିଲେସନ କୁ ଏତେ ବି ଓପନ କରନି, ଓଡ଼ିଆରେ ଖାସ କରି କିଛି କିଛି ଟା ଏବେ ନୂଆ ଏବେ ଏଇ କିଛି ରେ ହେଇଗଲାଣି, ଏବେ ମୁଁ ତ ଦେଖିଛି ରିଲ୍ସ ରେ ବେଶୀ ଇନଷ୍ଟା ରେ ବେଶୀ ଦେଖିକି ଆଙ୍କୁ ପଠେଇଥିଲି, ତମେ ଯୋଉଟା ପଠେଇଥିଲ ତା ପୂର୍ବରୁ ମୁଁ ଦେଖିଛି ତାଙ୍କୁ, ହଁ ମୁଁ ଦେଖିଛି, ମୁଁ କହିବି ମାନେ ସତ କଥା, ଘରେ ତମମାନଙ୍କର ଭିଡ଼ିଓ ଦେଖୁଛନ୍ତି କ'ଣ କହୁଛନ୍ତି ମୁଁ ବୁଝିପାରୁନି, ଏବେ ତମେ କହିବ ଭାଇନା ତମେ ତ ରୋଷ୍ଟ କରୁଥିଲ, ଭାଇ ରୋଷ୍ଟ କରିବା ଅଲଗା ଜିନିଷ, ଏଇଟା ପାଟିରେ କହୁଛି ମୁଁ କିଛି ଦେଖଉନି, ମୁଁ କିଛି ଦେଖଉନି, ମୁଁ ରିଲ୍ସ କରେନି, ଏ ମତେ ଜବରଦସ୍ତି ମୋର ଟାଣିକି ଦେଖିବେ ମାନେ ତମର ଭିଡିଓ ଦେଖିକି ଗୋଟେ ଲୋକ ଡାଇରେକ୍ଟ ବିୟୁଟିଫୁଲ କପଲ ଲେଖୁଛନ୍ତି କମେଣ୍ଟ, ନେ ୱାର୍ଲ୍ଡସ ବେଷ୍ଟ କପଲ ଲାଗୁଛି, ମୁଁ କମେଣ୍ଟ ପଢି ମୋ ମୁଣ୍ଡ ଟେନସନ, ମୁଁ ଯା ହଉ ଆଉ ଭିୟୁଜ ପୁରା ଭରା ଭିୟୁଜ, କିନ୍ତୁ ଆମ ଦ୍ୱାରା ଜିନିଷ ହେଇପାରିବନି ହେଲା, ଆମର ଭିୟୁଜ ଦରକାର ନାହିଁ, ପଇସା ଦରକାର ନାହିଁ, କି ଏତେ ତଳକୁ ଆମେ ଯାଇପାରିବୁନି, ଖୋଲା କଥା ଆମେ କହିଛୁ ଯେପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଲାଗୁଛି ଦେଖନ୍ତୁ, ନ ଭଲ ଲାଗିଲେ ଦେଖିବେନି, ମାନୁଛି ଏଇ ମଝିରେ ମଝିରେ ପାଞ୍ଚ ଛଅ ଦିନ ହେଲା ମୋ ଭିୟୁଜ ଡାଉନ ଥିଲା, ତାପରେ ଡାଉନ ହେବା ରିଜନ ବି ମୁଁ ନିଜେ ମୋ ନିଜର ଭୁଲ, ମୁଁ ଖାଲି ଘରେ ରହିଲି କଣ୍ଟେଣ୍ଟ କିଛି ନାହିଁ, ମୁଁ ଏବେ ଘର କାମ ଚାଲିଛି, ମୁଁ ଘର ଘର ଛାଡ଼ି କୁଆଡ଼େ ଯାଇ ବି ପାରୁନି, ସତ କଥା ବାପାଙ୍କ ଯିବା ପରେ ଯାହା ହେଲେ ମୁଁ ଗୋଟେ ପୁଅ, ସବୁ ଦାୟିତ୍ୱ ସବୁ ରେସ୍ପନ୍ସିବିଲିଟି ସବୁ ମୋ ଉପରେ ଅଛି, ଯଦି ଏପଟେ ଘର କାମ ଚାଲିଥିବ ଘର ସବୁ ମାନେ ଟେନସନ୍ ମୁଣ୍ଡରେ ଥାଇକି ମୁଁ ଯଦି ବାହାରେ ଯାଇକି ବ୍ଲଗ୍ କରିବି ଘରେ ମୋ ବୋଉ ଏକଲା ହଇରାଣ ହେବ କି, ତେଣୁ ମୁଁ ଜାଣିଛି ଏବେକା ଭିଡ଼ିଓଜ୍ ଆପଣମାନଙ୍କୁ ବୋର୍ ଲାଗୁଥିବ, ସେଥିପାଇଁ ସରି ହେଲା, ମାଫ୍ କରିଦେଉଛି ନା, ମୁଁ ମାନୁଛି କ'ଣ କରିବା, ନାଇଁ ବାହାରକୁ ଯିବା ପସିବୁଲ ଏବେ ହେଇପାରୁନି, କେବଳ ଏଇ ତ ମେନ୍ ଯେ ମନ ଗୋଟେ କଥା, ଦେଢ ବର୍ଷ ହେଇଗଲା ବ୍ଲଗିଂ ଚ୍ୟାନେଲ, ନା ନା ଦେଢ ବର୍ଷ କୋଉଠି, ବର୍ଷେ ବି ହେଇନି, ନା ବର୍ଷେ ହେଇନି, ଜୁଲାଇ ବେଳକୁ
ହବ ବର୍ଷେ ହେଇନି ଜୁଲାଇ ପରେ ବର୍ଷେ ହେଇନି ଅଲମୋଷ୍ଟ ବର୍ଷେ ଦେଖିଲେଣି ଆମ ସମସ୍ତଙ୍କୁ ଦେଖିଲେଣି ଗୋଟେ ଲୋକଙ୍କୁ ସବୁଦିନ ଦେଖିଲେ ବି ବୋର୍ ହେଇଯିବ ବୋର୍ ଲାଗିବ ଏଇଟା ସତ ଏଇଟା ସତ କଥା ତ ଯଦି ଦେଖି ଦେଖି ବୋର୍ ହେଇଗଲେଣି ତାହେଲେ କିଛି ନାହିଁ ସେଇ ଚ୍ୟାନେଲକୁ ଯାଆନ୍ତୁ ବଢ଼ିଆ ଏଣ୍ଟରଟେନମେଣ୍ଟ ଜିନିଷ ପାଇବେ ବହୁତ ମଜା ରବୁ ଦେଖେ ଆମ ଚ୍ୟାନେଲ ଆକ୍ଚୁଆଲି କ'ଣ କେତେ ବର୍ଷ ହେଲାଣି ଦେଖି କହୁଛି ଏକ୍ଜାକ୍ଟ ଡେଟ୍ଟା କହୁଛି ହଁ ନାଇଁ ସେଟା ଗୋଟେ ସିରିଜ୍ ଗୋଟେ କରିବା କିନ୍ତୁ ହଁ ଆମର ଫର୍ଷ୍ଟ ଭିଡ଼ିଓ ପଡ଼ିଥିଲା ଦେଖିପାରୁଥିବେ ଜୁନ୍ ଚଉଦରେ ଆମର ଫର୍ଷ୍ଟ ଭିଡ଼ିଓ ପଡ଼ିଥିଲା ଏଇଟା ହେଉଛି ଆଜି କେତେ ତାରିଖ ମେ 22 ଆଉ ଅଳ୍ପ ଦିନ ଅଛି ଜୁନ୍ 14 ଗୋଟେ ସେଲିବ୍ରେସନ୍ ଗୋଟେ କାଇଣ୍ଡ ଅଫ୍ ଛୋଟିଆ କାଇଣ୍ଡ ଅଫ୍ ଛୋଟ ମୋଟ ସେଲିବ୍ରେସନ୍ ଗୋଟେ କରିଦେବା ଘରେ ଆଉ ତ ଆଜି ଏଇ କଥାଟା ଟିକେ କ୍ଲିଅର କରିବାର ଥିଲା ଯେଉଁଟା ଆମେ କହିଦେଲୁ ଆଜିର ବ୍ଲଗ୍ ଟାଇପ୍ ଦେଖୁନା ଦିନ ସାରା ମୁଁ କୁଆଡ଼େ ଯାଇନି ଖାଲି ଘରେ ହିଁ ବ୍ଲଗ୍ କରିଛି କ'ଣ କରିବା ଟାଇମ୍ ହେଉନି ତାକୁ ଶୁଣିକୁ ଟାଇମ୍ ହେଉନି ମାନେ ମୁଁ ଧର ବାହାରେ ଯଦି ମୋର ଧର ସେପଟେ ମଙ୍ଗଳା ବା ଘରେ ଯାହା କାମ ଥିବ ସେପଟେ କାମ କରି ପଳାଉଛି ଆକୁ ଏପଟେ ସବୁ ଜଗେଇ ଜଗେଇ ଯାଉଛି ତ ତା ଚ୍ୟାନେଲରେ ସିଏ ବି ଭିଡ଼ିଓ ପକେଇ ପାରୁନି ଭଲ ଲାଗେନି ତ ଏହା ଥିଲା ଗୋଟେ କଥା କହିବାର ଥିଲା ମନର କଥା ଆପଣମାନଙ୍କୁ ଜଣେଇଦେଲି ତ ଏଇ କଥାଟା କେହି ଦେହକୁ ନେବେନି ଏଇଟା ଯେଉଁଟା ଯେଉଁ ଏଇଟା ପ୍ରାକ୍ଟିକାଲ କଥା ଏଇଟା ସତ କଥା ଯାହାକୁ ଖରାପ ଲାଗିପାରେ କିନ୍ତୁ କରୁଥିବା ଲୋକ ହଁ କିନ୍ତୁ ମୋ ସଜେସନରେ ଭାଇ ଏତେ ବି ତଳକୁ ଯାଅନି ହେଲା ଏବେ ସେ ଭିଡ଼ିଓ ତ ମଜା ଲାଗୁଛି ଭିଡ଼ିଓ ଭିୟୁଜ୍ ପଳେଇ ଆସୁଛି ପଇସା ପଳେଇ ଆସୁଛି କିଛି ବର୍ଷ ଗଲା ପରେ ରିଗ୍ରେଟ୍ କରିବ ଆମେ ସେଇ ଟାଇମ୍ରେ ଏମିତି ଭିଡ଼ିଓ କାହିଁ ପକାଉଥିଲୁ କ'ଣ ପାଇଁ ପକାଉଥିଲୁ ଇଏ ହେଉଥିଲା ହେଲା ଭାରି ପରେ ଖରାପ ଲାଗିପାରେ ଏବେ ପଇସା ଆସୁଛି କିଛି ବି ଖରାପ ଲାଗିବନି ଭିୟୁଜ୍ ଆସୁଛି ନା ପଇସା ବି ଆସୁଛି କି ଜଣା ପଡ଼ିବନି ତ ଏହା ଥିଲା ଆଜିର ବ୍ଲଗ୍ ଓକେ ଗାଇସ୍ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ ହଁ ଜାଣିଛି ଘର ତ ବ୍ଲଗ୍ କରୁଥିଲି ଆଉ ହେଲା ଓକେ ଗାଇସ୍ ସି ୟୁ ଇନ୍ ଦ ନେକ୍ସଟ ହେଇ ଦେଖ ଘରେ କରୁଥିଲି କାଲି ଗଲି ସେ ରେଡ଼ିଓ କ୍ୟାଫେକୁ ଗଲି ଟିକେ ବାହାରେ ବୁଲାବୁଲି କରିଥିଲି ବୋଲି ସେ ଭିଡ଼ିଓଟା ଟିକେ ବାହାର ଜାଗା ଲୋକମାନଙ୍କୁ ଦେଖି ଭଲ ଲାଗିଲା ଭିୟୁଜ୍ ବି ଟିକେ ମାନେ କ'ଣ ଭଲ ହେଲା ଏଇଟା ବାହାର ଜାଗା ହେଲେ ଅଟୋମେଟିକ ଲୋକମାନେ ଦେଖିବେ ଇଚ୍ଛା ହେବ କ୍ଲିକ୍ କରିବା ପାଇଁ ସେ ଜାଗାଟା ଦେଖିବା ପାଇଁ ଇଏ ଭାଇନା ଓଡ଼ିଆ ଭାଇନା ଯେଉଁ ଟୋକାଟା ଅଛି କୁଆଡ଼େ ଯାଇଛି ଦେଖିବା ବୁଝିପାରୁଛ କି ତ ଏହା ହେଲା କଥା ଆଉ ସେଇ ଘର ଲୋକ ଆଉ କ'ଣ ଆଉ କରିବା ଫ୍ୟାମିଲି ଲୋକ ନା ଫ୍ୟାମିଲି ମ୍ୟାନ୍ ଓକେ ଗାଇସ୍ ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି କହିଦେଇଥିଲି ନା ହଁ ଓକେ ସି ୟୁ ଇନ୍ ଦ ନେକ୍ସଟ ବ୍ଲଗ୍ ଟିଲ୍ ଦେନ୍ ଟେକ୍ କେୟାର ବାଏ ବାଏ ମୁଁ ତ ବାଏ କରିଦେ ସେଇ କଲ ନା ତମେ କଲ ବାଏ ଗୋରେ ନାଚ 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 ନାଚ